ଦିନର ଭସାଣି, 19 ତାରିଖରେ ଭସାଣି ହେଉଛି, 9 ତାରିଖ ଠାରୁ ପୂଜା ଆରମ୍ଭ ହେଇଯାଇଥିଲା, ବିସର୍ଜନ ସରିଯାଇଛି। ମହାଡମ୍ବର ଏଇଭଳି ଆମ ସାଲିଆ ମାର୍କେଟର ଏଇଭଳି ପ୍ରତିବର୍ଷ ହେଉଥିବ, ମାଆଙ୍କର ଆଶୀର୍ବାଦ ଥାଉ। ସେଇ ମାଆ ଅନ୍ନପୂର୍ଣ୍ଣାଙ୍କର ଏସବୁ ଲୀଳା, ଏ ହେଉଛି ଆମର ସାଲିଆ ବଜାର କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମାଆଙ୍କ ପାଖରେ ବିନମ୍ର ନିବେଦନ। ଦୀର୍ଘ 7-8 ଦିନ ଖଣ୍ଡେ ହେବ ପୂଜାର, ପୂଜା ଦିନଠୁ ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପ୍ରଶାସନ ସହିତ ଆମର ପ୍ରେସିଡେଣ୍ଟ ଯୋଗେନ୍ଦ୍ର ବେହେରା, ସମ୍ପାଦକ ଅନାଥ ନାୟକ, ତା ସହିତ ଆମ ବଜାରରେ ଥିବା 250 ଦୋକାନ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଯେଉଁଥିପାଇଁ କି ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ପୂଜା ପର୍ବ ପର୍ଯ୍ୟନ୍ତ ସବୁ ଶୃଙ୍ଖଳାରେ ଚାଲିଛି। ତେଣୁ ଅଦ୍ୟାବଧି ଚାଲିଛି ତ, ଯାହା ହେବ ଭସାଣି ଉତ୍ସବ ଆଜି ହେଉଛି 19 ତାରିଖରେ ଭସାଣି ହେଉଛି। ଏ ହେଉଛି ସାଲିଆ ପଞ୍ଚାୟତ ତରଫରୁ ବା ବଜାର କମିଟି ତରଫରୁ ଭସାଣିଟି ହେଉଛି ଏବଂ ଲକ୍ଷ୍ମୀ ପୂଜା ମହା ଆଡ଼ମ୍ବର ଭାବରେ ହେଉଛି। ଏହି ପୂଜା ମାଆଙ୍କର ଆଶୀର୍ବାଦ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦ୍ରା ଲୋକମାତ୍ମା କ୍ଷୀରାବ୍ଧି ତନୟା ରମା, ମାଆଙ୍କର ଏଭଳି ପ୍ରତିବର୍ଷ ପୂଜା ହେଉଥାଉ, ଏଭଳି ସାଲିଆ ମାର୍କେଟ ଆନନ୍ଦ ହେଉଥାଉ, ଏହା ହେଉଛି ପରମ୍ପରା ରହିବୁ। ଏହା ହେଉଛି କେନ୍ଦୁଝର ଜିଲ୍ଲାର ଗୌରବ ଏବଂ ସାଲିଆ ପଞ୍ଚାୟତ ଲକ୍ଷ୍ମୀ ପୂଜା କମିଟିର ବି ଗୌରବ। ମାଆ ସାରାଣିଆ ଲକ୍ଷ୍ମୀ ପୂଜା କମିଟି ତରଫରୁ ଆଜି ମାଆଙ୍କର ଭସାଣି ଉତ୍ସବ ଚାଲିଛି। ଏହି ଭସାଣି ଉତ୍ସବରେ ବହୁ ଦର୍ଶକ ଯୋଗଦାନ କରିଛନ୍ତି, ଯାହା ହେଉ ଶାନ୍ତି ଶୃଙ୍ଖଳାର ମାଆଙ୍କର ଭସାଣି କାର୍ଯ୍ୟକ୍ରମ ଚାଲି ରହିଛି। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ଆମର ପ୍ରେସିଡେଣ୍ଟ ମହାଦ ଯୋଗେନ୍ଦ୍ର ବେହେରା ଆଉ ଭାଇସ୍ ପ୍ରେସିଡେଣ୍ଟ ଅନାଥ ନାୟକ ମଧ୍ୟ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି, ବହୁତ ସହାନୁଭୂତି ମଧ୍ୟ ଦେଇଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ଭସାଣି ଉତ୍ସବ ଚାଲିଛି, ଯାହା ଆମେ ବହୁତ ଖୁସି ଅଛୁ, ମେମ୍ବର ହିସାବରେ ଆମେ ବହୁତ ଖୁସି ଅଛୁ। ଆଜି ସାଲିଆ ବଜାରର ମହାଲକ୍ଷ୍ମୀ ପୂଜା ସୁରୁଖୁରୁରେ ଚାଲିଛି, କିନ୍ତୁ ପ୍ରତିବର୍ଷ ଏଇଭଳିଆ ଚାଲୁଛି, କିନ୍ତୁ ସଭାପତି ଶ୍ରୀ ଯୋଗେନ୍ଦ୍ର ବେହେରାଙ୍କ ଅନୁମତିରେ ପ୍ଲସ୍ ଆମର ସମ୍ପାଦକ ଅନାଥ ନାୟକ, କୋଷାଧ୍ୟକ୍ଷ କାଳିଚରଣ ବେହେରା ଏବଂ ଆମର ବଜାର ସମସ୍ତ କମିଟି ଭାଇବନ୍ଧୁ ଏବଂ ବଜାରର ସମସ୍ତ ବ୍ୟବସାୟୀମାନଙ୍କ ସହଯୋଗରେ ଏବଂ ପ୍ରଶାସନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଆମର କମିଟି ଶାନ୍ତି ଶୃଙ୍ଖଳା ଚାଲିଲା ଏବଂ ବଜାର ଦେଇ ଆଜିକି ମିନିମମ୍ 12 ଦିନ ଭିତରେ ଆମର ଫଙ୍କସନ୍ ଚାଲୁଥିଲା, ଡ୍ୟାନ୍ସ ପ୍ରୋଗ୍ରାମ ହୋଇଥିଲା। ଯାହା ହଉ ଆଜି ମାଆଙ୍କର ଭସାଣି ଉତ୍ସବରେ ବହୁତ ଜନସମାଗମ ହୋଇଛି, ପ୍ରଶାସନ ବି ସହଯୋଗ କରୁଛନ୍ତି। 250 ଦୋକାନୀ ଆମର ଆଜି ବଜାରରେ ସବୁ ସମସ୍ତ ଦୋକାନୀ ବନ୍ଦ କରାଇ ଭସାଣି ହେଉଛି, ସମସ୍ତଙ୍କ ସହଜରେ ଭସାଣି ଆରମ୍ଭ ହେଇଯାଇଥିଲା, ବର୍ତ୍ତମାନ ଶେଷ ତ ହେଇନି, ଭସାଣି ଚାଲିଛି। କିନ୍ତୁ ପ୍ରତିବର୍ଷ ଏଇଭଳି ମାଆଙ୍କ ଦୃଷ୍ଟିରୁ ଏ ବଜାର ଶାନ୍ତି ଶୃଙ୍ଖଳା ରହିବ, ପ୍ରତିବର୍ଷ ମାଆଙ୍କର ଏଇ ଲକ୍ଷ୍ମୀ ପୂଜା ଆଡ଼ମ୍ବରେ ଚାଲିବ, ଏହା କହି ମୁଁ ଏତିକି ଦେଉଛି। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରୀ କଣ୍ଟାକ୍ଟ 7873456786।